ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ସନ୍ତାନ, ତୁମେ ଜାଣିଛ କି ହସିବା ଦ୍ୱାରା କ'ଣ ହୋଇଥାଏ? ହସିବା ଦ୍ୱାରା କେବଳ ତୁମ ଜୀବନ ସହଜ ହୋଇନଥାଏ, ବରଂ ତୁମକୁ ଯେଉଁମାନେ ଦୁଃଖିତ ଦେଖି ହସୁଥାନ୍ତି ନା, ସେମାନେ ତୁମକୁ ସୁଖରେ ଜୀବନ ବିତାଇବାର ଦେଖି ସେମାନେ ଭାବିଥାନ୍ତି କି ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ର ସବୁ ବିଫଳ ହୋଇଗଲା, ଯାହା ସେ ତୁମକୁ କଷ୍ଟ ଦେବା ପାଇଁ କରିଥିଲେ, ଏବଂ ତୁମର ଏଇ ଗୋଟିଏ ହସ ତାଙ୍କୁ ମୂଳରୁ ଦୁର୍ବଳ କରିଦେଇଛି। ସେଥିପାଇଁ ତୁମେ ହସିବା ବନ୍ଦ କର ନାହିଁ। ଯଦି ତୁମେ ହସିବା ବନ୍ଦ କରିଦେବ, ତେବେ ତୁମେ ଜାଣିନେବ ଯେ ସେବେଠାରୁ ତୁମ ଜୀବନ ଚର୍ଚ୍ଚା ବର୍ବାଦ ହୋଇଗଲା। ତୁମ ଜୀବନକୁ ଅନ୍ୟମାନେ ବର୍ବାଦ କରିଦେଲେ। ତୁମେ ଅନ୍ୟ ପାଇଁ ତୁମ ଜୀବନକୁ କେବେ ବି ବର୍ବାଦ କର ନାହିଁ। ଏ ଜୀବନ ଅଳ୍ପ ଦିନର, ସେଥିପାଇଁ ତୁମେ ଯେତିକି ଦିନ ବି ବଞ୍ଚିବ ହସିକି ବଞ୍ଚ। ତୁମ ପାଇଁ ଏବଂ ସେମାନଙ୍କ ପାଇଁ ଯେଉଁମାନେ ତୁମ ହସ ଦେଖିବାକୁ ଚାହୁଁନାହାନ୍ତି। ଏବଂ ତୁମ ଆଖପାଖରେ ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ ତୁମକୁ ମିଛ କହୁଛନ୍ତି। ସେମାନେ ମିଛ କହିବା ପୂର୍ବରୁ ସେମାନେ ଭାବନା ବି କରୁନାହାନ୍ତି ଏବଂ ତୁମକୁ ନିଚା ଦେଖାଇ ସେ ଠିକ୍ ବୋଲି ସାବ୍ୟସ୍ତ କରୁଛନ୍ତି। ସେ ଠିକ୍ ବୋଲି ନିଜକୁ ସାବ୍ୟସ୍ତ କରିବାକୁ ଯାଇ ସେ ତୁମକୁ ନିଚା ଦେଖାଇ ମିଛ କହୁଛନ୍ତି। ନିଜର ହେଲେ ମଧ୍ୟ କ'ଣ ହେଲା? ନିଜର ହୋଇ ମଧ୍ୟ ସେମାନେ ନିଜ ଭୁଲକୁ ଯଦି ସ୍ୱୀକାର କରୁନାହାନ୍ତି, କାଲିକୁ କାଲି ସେମାନେ ନିଜେ ଅସୁବିଧାରେ ପଡ଼ିବେ ଏବଂ ସେ ତୁମକୁ ମଧ୍ୟ ସେ ସମସ୍ୟାକୁ ଟାଣି ନେବେ। ଏମିତି ଲୋକଙ୍କ ଠାରୁ ସାବଧାନ ରୁହ ଏବଂ ସେମାନଙ୍କୁ କେବେ ସମୟ ଦିଅ ନାହିଁ। କାରଣ ଯେଉଁମାନେ ମିଛ କହୁଛନ୍ତି ସେମାନେ ପାପୀ ଅଟନ୍ତି। ଯେମିତି ବି କିଛି କଥା ହେଉନା କାହିଁକି, ମିଛ କହିବା କଥା ନୁହେଁ। ତୁମେ ମୋର ସନ୍ତାନ। ତୁମକୁ ଯଦି କିଏ ଏପରି ଭାବରେ ବ୍ୟବହାର କରୁଛି, ତାହା ସ୍ୱୀକାର ନୁହେଁ। ମୋର ସନ୍ତାନ, ତୁମେ ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ତୁମେ ତୁମ କର୍ମ କରିଚାଲ, ଦେଖିବ ସବୁ ଠିକ୍ ହୋଇଯିବ। ଏ ସାଇର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମେ ହସିବାକୁ ଚେଷ୍ଟା କର। ତୁମେ ଖରାପ କଥାକୁ ଭୁଲି ଗୁଣକୁ ଦେଖ। ତୁମେ ସର୍ବଦା ରାମ ନାମ ଜପ କର। ସାଇ ସ୍ମରଣ କର। ଦେଖିବ ତୁମ ମନ ଚାହୁଁଥିବା କଥା ନିଶ୍ଚୟ ହେବ। ଓମ୍ ସାଇରାମ।